ଶ୍ରାବଣ ମାସ ସୋମବାରକୁ ନେଇ ଚଳଚଞ୍ଚଳ ହୋଇଛି ସମସ୍ତ ଶୈବପୀଠ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଷୋଳଘରର ଦୁର୍ଗେଶ୍ୱର ମନ୍ଦିରରେ ମଧ୍ୟ କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଛି। ଷୋଳଘରରୁ ପ୍ରାୟ ଶତାଧିକ କାଉଡ଼ିଆ ଭକ୍ତ ଗତ ଶୁକ୍ରବାରଠୁ ଗାଁରୁ ବାହାରି ସାନଖେମୁଣ୍ଡି ବ୍ଲକ ଭାଲିଆଝୁଳା ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଇ ସେଠାରୁ ପାଣି ଧରି 60 କିଲୋମିଟର ଖାଲି ପାଦରେ ଚାଲି ପୁଣି ଷୋଳଘରରେ ପହଞ୍ଚି ଦୁର୍ଗେଶ୍ୱରଙ୍କ ନିକଟରେ ଜଳଲାଗି କରିଛନ୍ତି। ଏହି କାଉଡ଼ିଆ ଭକ୍ତମାନେ ଦୀର୍ଘ 22 ବର୍ଷ ଧରି ଷୋଳଘରରୁ ବାହାରି ବିଭିନ୍ନ ଦୂର ସ୍ଥାନକୁ ଯାଇ ପାଣି ଧରିବା ପରେ ମହାଦେବଙ୍କ ନିକଟରେ ଜଳଲାଗି କରି ଆସୁଛନ୍ତି। ସିଧାସଳଖ ଚିତ୍ର ଦେଖାଇବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପୁରୁଷୋତ୍ତମପୁର ରିପୋର୍ଟର ଲିଙ୍ଗରାଜ ଦାସ। ଲିଙ୍ଗରାଜ, ଆଜି ଶ୍ରାବଣ ସୋମବାର, କାଉଡ଼ିଆଙ୍କର ଭକ୍ତ ଜମିଛି ମନ୍ଦିରରେ। କେମିତି କ'ଣ ମନ୍ଦିର ପରିସରରେ ଭିଡ଼ ରହିଛି, କ'ଣ ଅପଡେଟ୍ ଚିତ୍ର ଆସୁଛି? ଦେଖନ୍ତୁ ରୂପାଲି, ହର ହର ବମ, ହର ହର ମହାଦେବ ବୋଲି ପ୍ରକମ୍ପିତ ହଉଛି ସାରା ଏରିଆ। ଏଇ ହର ହର ମହାଦେବ, ହର ହର ବୋଲ ବମ କରି ସାରା ତ ପ୍ରକମ୍ପିତ ହଉଛି ଏରିଆ। ଏଇ ଷୋଳହର ଗ୍ରାମରୁ ଶତାଧିକ ଭକ୍ତ, ଶତାଧିକ ପ୍ରତିବର୍ଷ, 22 ବର୍ଷ ହେଲା ପ୍ରତିବର୍ଷ ସେମାନେ ଦୂର ଦୂରାନ୍ତକୁ ଯାଇଥାନ୍ତି। ସେଠାରୁ ଜଳ ଆଣି ଦୁର୍ଗେଶ୍ୱର ମନ୍ଦିରରେ ସେମାନେ ଦୁର୍ଗେଶ୍ୱରଙ୍କୁ ଜଳାର୍ପଣ କରିଥାନ୍ତି। ଆଜି ସେମାନେ ଯାଇଥିଲେ ନୀଳକଣ୍ଠେଶ୍ୱର, ଗତ ଶୁକ୍ରବାର ଠାରୁ ଯାଇଥିଲେ ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ ଯାଇଥିଲେ। ନୀଳକଣ୍ଠ ମନ୍ଦିରଠୁ ଜଳ ଆଣି ସେମାନେ ଦେଖନ୍ତୁ କିପରି ଅଛନ୍ତି। ଶତାଧିକ ଶତାଧିକ ଭକ୍ତ ଅଛନ୍ତି, ଯେଉଁମାନେ କି କାଉଡ଼ିଆ। ସେମାନେ ଜଳାଭିଷେକ କରିବା ପାଇଁ ନିଜର ଖାନ୍ଦରେ ସେମାନେ ଧରିଛନ୍ତି, କାଉଡ଼ି ଧରିଛନ୍ତି। ସେମାନେ 60 କିଲୋମିଟର ଦୂରରୁ ନିଜ କ୍ଳାନ୍ତ ନିଜର ପରିଶ୍ରମକୁ ସେମାନେ ଭୁଲି 60 କିଲୋମିଟର ଦୂରରୁ ସେମାନେ ଜଳକୁ ଧରି ଆସିଥାନ୍ତି, ପାଣି ଧରି ଆସିଥାନ୍ତି। ସେଇ ପାଣି ସିଏ ଶିବଙ୍କ ଲାଗି ମହାଦେବ ଯଦି ଦୁର୍ଗେଶ୍ୱର ଅଛନ୍ତି, ଆମ ଷୋଳ ଘରରେ ଦୁର୍ଗେଶ୍ୱର ଅଛନ୍ତି, ପ୍ରସିଦ୍ଧ ପୀଠ। ସେଇ ଦୁର୍ଗେଶ୍ୱରଙ୍କ ପୀଠରେ ସେମାନେ ଜଳ ଅର୍ପଣ କରିବେ। ସେଟା ଜଳ ଅର୍ପଣ କରିବା ପାଇଁ ଗ୍ରାମବାସୀ ସେମାନଙ୍କୁ ଭବ୍ୟ ଭବ୍ୟ ଆମନ୍ତ୍ରଣ କରିବା ପାଇଁ ବିଭିନ୍ନ ବାରଣାରେ, ବିଭିନ୍ନ ବାରଣ୍ଡାରେ ସେମାନେ ପୂର୍ଣ୍ଣକୁମ୍ଭ ରଖିଥାନ୍ତି ଏବଂ ଘଣ୍ଟ, ମୃଦଙ୍ଗ, କାହାଳିରେ ସେମାନେ ସାରା ଏରିଆ ପ୍ରକମ୍ପିତ ବର୍ତ୍ତମାନ ହେଉଛି। ଏଠାରେ ଆମ ସହ ଅଛନ୍ତି ଏଠିକାର ଗ୍ରାମବାସୀ ଆଉ ଏଠିକାର ଲୋକ ଆଉ କିଛି ଭକ୍ତ ଅଛନ୍ତି। କଣ କହିବେ, ଏ ଯୋଉ ଷୋଳଘର ଗ୍ରାମରେ କେବେଠାରୁ ଆରମ୍ଭ ହେଲାଣି ଏ ଯୋଉ ବୋଲବମ ଯାତ୍ରା ଆଉ କେତେ ଦୂର ଯାଇଥିଲେ, କିଏ କିଏ ଭକ୍ତ ଯାଇଥିଲେ? ଆମ ଷୋଳଘର ଗ୍ରାମରେ ଦୀର୍ଘ 22 ବର୍ଷ ହେଲା ଏଇ ବୋଲବମ ଯାତ୍ରା ଆୟୋଜନ କରୁଛୁ। ଆମର ଗ୍ରାମରେ ଗୋଟେ ଶ୍ରୀ ଶ୍ରୀ ଦୁର୍ଗେଶ୍ୱର ବୋଲବମ ସଂଘ ବୋଲି ଗୋଟେ ସଂଘ ଅଛି ଓ ବହୁତ କାଉଡିଆ ଭାଇମାନେ ଆସି ଏଇ କାଉଡିଆ ଯାତ୍ରାରେ ଯୋଗ ଦଉଛନ୍ତି ଓ ଗ୍ରାମବାସୀ ବି ବହୁତ ଆନନ୍ଦ ଉଲ୍ଲାସରେ ହୋଇ, ଭୋଜି ଭାତ ହୋଇ, ସମସ୍ତେ ହସ ଖୁସିରେ ଆନନ୍ଦରେ ଉଲ୍ଲାସ ହଉଛି। ଶହ ଶହ ଭକ୍ତ ସେମାନେ ଦୀର୍ଘ ଦିନ ହେଲା ନିଜର ପରିବାର ଛାଡି ଶୁକ୍ରବାର ଠାରୁ ସେମାନେ ଯାଇଛନ୍ତି। ଆଉ କଣ କହିବେ, ଆପଣ ଯୋଉ ଯାଇଥିଲେ, ଯୋଉ ଦୀର୍ଘ ଦିନ ହେଲା ଏବେ ଶୁକ୍ରବାର ଠାରୁ ଯାଇଥିଲେ, 60 କିଲୋମିଟର ଦୂର ଚାଲି ଚାଲି ଆସିଥିଲେ, କଣ କହିବେ ନେଇକି? ଦେଖନ୍ତୁ, ଆଜି ହଉଛି ଶ୍ରାବଣ ମାସ ତୃତୀୟ ପାଳି ସୋମବାର, ତା ସହିତ ସଂକ୍ରାନ୍ତି ସହିତ ନାଗପଞ୍ଚମୀ। ଏଇ ଦିନକୁ ଭକ୍ତମାନେ ବହୁତ ବଡ ଦିନ ବୋଲି ଭାବନ୍ତି। ତେଣୁ ଆଜକୁ ପ୍ରାୟ ଆମ ଗାଁରେ 22 ବର୍ଷ ଧରି ଏଇ ଯାତ୍ରା ଚାଲିଅଛି। ତେଣୁ ଭକ୍ତମାନେ 3 ଦିନ ଧରି ପ୍ରାୟ ସାନଖେମୁଣ୍ଡି ବ୍ଲକରୁ ହାଲିଆ ଜଳ ଠାରୁ ପାଣି ଧରି ଜଳାଭିଷେକ ନିମନ୍ତେ ଦୁର୍ଗେଶ୍ୱର ନିକଟକୁ ଆସୁଛନ୍ତି। ସେମାନେ ମନରେ ଯାହା ମନସ୍କାମନା କରନ୍ତି ତାହା ପୂରଣ ହୁଏ, ତା ସହିତ ଗ୍ରାମର ଉନ୍ନତି ହୁଏ। ସେଥିପାଇଁ ସେମାନେ ଆଜକୁ ପ୍ରାୟ 22 ବର୍ଷ ଧରି ଜଳାଭିଷେକ କରିବା ନିମନ୍ତେ ଦୁର୍ଗେଶ୍ୱର ବାବାଙ୍କ ଠାରେ ଜଳାଭିଷେକ କରନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ନିଜର କ୍ଳାନ୍ତିକୁ ସେମାନେ ନିଜେ ଭୁଲି ଜଳାଭିଷେକ କରିବା ପାଇଁ ଏତେ ଦୂରରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ କିଛି ଭକ୍ତ ମଧ୍ୟ ସେମାନଙ୍କୁ ସହଯୋଗ କରିବା ପାଇଁ, ଯେହେତୁ ରାସ୍ତାରେ ସେମାନେ ରହିଥାନ୍ତି, ରାସ୍ତାରେ ରୋଷେଇ କରିଥାନ୍ତି, ଖାଇଥାନ୍ତି। ଏଠାରେ ଆସିଲା ପରେ କଣ କହିବେ, ଆପଣଙ୍କୁ ଯୋଉ ପରିଶ୍ରମ ଲାଗେ ନା ଏ ଯୋଉ ଏମାନଙ୍କ ସାଙ୍ଗରେ ବୁଲିବା ସମୟରେ? ପିଲାମାନେ ଆସିଲେ, ଆମର ବୋଲବମ ଭାଇମାନେ ଯୋଉ ଆସୁଛନ୍ତି, ଆମର ପ୍ରତ୍ୟେକ ଜାଗାରେ ତାଙ୍କ ଯୋଉଠି ରହୁଛନ୍ତି, ଆମେ ତାଙ୍କର ଯାହା ବି ଜଳଖିଆ ହଉ, ଆମେ ଖାଇବା ପାଇଁ ତାଙ୍କ ବନ୍ଦୋବସ୍ତ, ଯୋଉଠି ରହିବା ପାଇଁ ତାଙ୍କର ସବୁ ସୁବିଧା ଆମେ ରଖିବି। ପ୍ରତ୍ୟେକ ତାଙ୍କ ଯୋଉଠୁ ଭାର ଆମେ ଉଠଉଛନ୍ତି, ସେଠୁ ଆମ ଗାଁକୁ ଆସିଲେ ହିଁ ତାଙ୍କୁ ସପୋର୍ଟ କରି, ସାହାଯ୍ୟ କରି, ଆମେ ସମସ୍ତେ ମିଳିମିଶି ଆମ ଗ୍ରାମବାସୀ ମାନେ ସାହାଯ୍ୟ କରି ଆସୁଛୁ। ବର୍ଷାକୁ ଖାତିରି ନ କରି ଦେଖନ୍ତୁ, ଆଜି ଶ୍ରାବଣ ମାସରେ ତ ବର୍ଷା ବର୍ଷା ଲାଗି ରହିବ। ବର୍ଷାକୁ ଖାତିରି ନ କରି ଭିଜି ଭିଜି, ବର୍ଷାରେ ତିନ୍ତି ତିନ୍ତି ସେମାନେ ଏତେ ଦୂରରୁ ଆସିଥାନ୍ତି। କଣ କହିବେ ଆପଣ, ବୁଢା ଲୋକ, ବୟସ ହେଲାଣି, ଆପଣ ମଧ୍ୟ ଯାଇଥିଲେ ସେମାନଙ୍କ ସାଙ୍ଗରେ, କଣ କହିବେ? ବୋଲବମକୁ ଯାଉଛୁ 22 ବର୍ଷ ହେଲାଣି, ବୁଝିଲେ? ଆଉ ଯାଇକିରି ଆସୁଛୁ 3 ଦିନ 4 ଦିନ। ଆଉ କେମିତି ଲାଗୁଛି ଏତେ ବୋଲବମ ଯାଇଥାଉଛନ୍ତି, କେମିତି କେତେ କେତେ? ଏବେ 80 ଭକ୍ତ ହେଇଛନ୍ତି। ହଁ, ଏମିତି କେତେ ବର୍ଷ ହେଲା ଚାଲିଛି? 22 ବର୍ଷ ହେଲା ଚାଲିଛି। ଏ ତ ଯାଉଛନ୍ତି, କେତେ ଆଧ୍ୟାତ୍ମିକ ଅଛି, କଣ ଆପଣଙ୍କର ଇଏ ଅଛି ମନସ୍କାମନା? ମନସ୍କାମନା ଥିବା ଯୋଗୁରୁ ଯାଉଛୁ ସବୁବେଳେ, 22 ବର୍ଷ ହେଲା ଗାଁ ସଂଗଠନ ଧରିକି। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତମାନେ ମଧ୍ୟ ବିଭିନ୍ନ ଜାଗାରୁ ଯାଇଥାନ୍ତି। ସେମାନେ ନିଜର ବାହାଙ୍ଗା ଧରି, କଣ କହିବେ, ଆପଣ ଯାଇଥିଲେ ଯୋଉ ବୋଲବମରେ, କେତେ ଦୂର ଯାଇଥିଲେ? ଆଜ୍ଞା, ଆମେ ଯାଇଥିଲୁ 65 କିଲୋମିଟର। ଦୀର୍ଘ ଆମର 25 ବର୍ଷ ହେଲା ଆମେ ଯିବା ଆସିବା କରୁଛୁ। ସେତିକି ଭଗବତ, ସେତିକି ଆମର ଯୋଗେଶ୍ୱର ପାଖରେ ଭକ୍ତି ଥିବା ଯୋଗୁ, ଭକ୍ତି ଥିବା ଯୋଗୁ ଆମେ 25 ବର୍ଷ ହେଲା ଯିବା ଆସିବା କରୁଛୁ। ଆମକୁ କିଛି ବାଧା ବିଘ୍ନ କିଛି ଜଣା ପଡୁନି। ତେଣୁ ଭଗବାନ ଉପରେ ଚାଲୁଛୁ ଆମେ ଆଉ ବହୁତ କିନ୍ତୁ ରୂପାଲି, 25 ବର୍ଷ ଦେଖ, କିଏ 22 ବର୍ଷ ହେଲା, ସେମାନେ ଦୀର୍ଘ ଦିନ ହେଲା ଭକ୍ତମାନେ ନିଜର ଗୋଟିଏ ଗ୍ରାମରୁ 100ରୁ ଉର୍ଦ୍ଧ୍ୱ ଦେଖନ୍ତୁ ଭକ୍ତ ଯାଇଥାଉଛନ୍ତି ନିହାତି ସେମାନେ। ଭାବରେ ଦୁର୍ଗେଶ୍ୱର, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଦୁର୍ଗେଶ୍ୱର ପୀଠରୁ ଲିଙ୍ଗରାଜ, ଯେଭଳି ଭାବରେ ଆପଣ ଦେଖାଉଥିଲେ ଚିତ୍ର ଆମକୁ କି ହଜାର ହଜାର କାଉଡ଼ିଆ ଭକ୍ତ ଆସୁଛନ୍ତି, ବର୍ଷାକୁ ଖାତିର ନାହିଁ ଏବଂ ଯେଭଳି ଭାବରେ ସେମାନେ ନିଜର ମନସ୍କାମନା ପୂରଣ ପାଇଁ ବାବାଙ୍କ ପାଖକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।